ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଦଶହରା ସ୍ପେଶାଲ୍ ଖଜା ପିଠା। ଏଇଟା ଆମ ଓଡ଼ିଶାରେ ଘରେ ଘରେ ଦଶହରାରେ ଏଇ ପିଠା ବନା ହେଇକି ମାଆଙ୍କ ପାଖରେ ଭୋଗ ଲାଗିଥାଏ। ସେଥିପାଇଁ ଆମେ 2 କପ୍ ଅଟା ନେବା, ତା ଦେହରେ ହାଫ୍ କପ୍ ସୁଜି, ତା ଦେହରେ ଟିକେ ପାନମଧୁରୀ, ଟିକେ ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ପାଉଡ଼ର ଦେଇପାରିବେ। ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ଆଉ ଟିକେ ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ସେ ଟିକେ ମିକ୍ସ ହେଇଗଲା ପରେ ତା ଦେହରେ ତେଲ ଦେଇକି ତାକୁ ଭଲ ଭାବରେ ଘଷିବା। ଘଷି ସାରିଲା ପରେ ଦେଖିବେ, ଯେତେବେଳେ ଏମିତି ଗୁଳା ଗୁଳା ହେଇଯିବ, ତାପରେ ଜାଣିବେ ଆପଣଙ୍କ ଷ୍ଟ୍ରକ୍ଚରଟା ବହୁତ ଭଲ ଭାବେ ହେଇଯାଇଛି। ତା ଦେହରେ ଆପଣ ଅଳ୍ପ ଉଷୁମ କ୍ଷୀର କି ପାଣି ଦେଇକି, ଉଷୁମ ପାଣି ଦେଇକି ଏମିତି ଭଲ ଭାବେ ଚକଟି ନେବେ। ତା ଦେହରେ ମଣ୍ଡା ପିଠା କଲା ଭଳିଆ ସବୁ ପିଠାକୁ ଭଲ ଭାବେ ଗଢ଼ି ନେବେ। ଦେଖିବେ, ତା ପିଠା ଗୁଡ଼ା ଦେଖନ୍ତୁ କେମିତି ହେଇଛି, ତାର ଇଏଟା କେମିତି ହେଇଛି, ବଢ଼ିଆ ସେ ହେଇଛି। ତାକୁ ଭଲ ଭାବେ ଛାଣି ନେବେ। ଦେଖିବେ, ତା ପୁରା ଉପରଟା ବହୁତ ଖାସ୍ତା ହେଇଥାଏ, ଭିତରଟା ବହୁତ ନରମ ଥାଏ, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ।